गत 24 घंटा राज्य में किसी स्थान में हालुका वर्षा रेकर्ड कर सर्वाधिक वर्षा जाजपुर किरेई ठारे पाखापाखि 24.2 मिलीमीटर रेकर्ड कर गंजाम सरड़ा में ବର୍ତ୍ତମାନ ଏବେ ଆସି ଯାଇଛି ଆଞ୍ଚଳିକ ପାଣିପାଗ ତରଫରୁ ଏକ ବଡ଼ ଖବର। ରାଜ୍ୟରେ ଆସନ୍ତା 4 ତାରିଖରୁ ବଦଳିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ହେବାକୁ ଯାଉଛି ପ୍ରବଳ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଜାରି କରାଯାଇଛି। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିପରି ରହିଛି ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ସୂଚନା ମୁତାବକ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗୁରୁଚାପ ବଳୟ ପ୍ରଭାବରେ ମଝିରେ ମଝିରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ। ଘନ କୁହୁଡ଼ି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କ ଜାରି କରାଯାଇଛି। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବେ ରାଜ୍ୟକୁ ବଙ୍ଗୋପସାଗରର ଜଳୀୟ ବାଷ୍ପ ପ୍ରବେଶ କରୁଛି, ତେଣୁ ରାଜ୍ୟର କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଫଳରେ ଘନ କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ବର୍ଷା କରାଇବାରେ ସହାୟତା ହେଉଛି। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ସେହିପରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସମ୍ବଲପୁରରେ ପାଗ କୋହଲା ରହିବା ସହିତ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। କୋହଲା ପାଗ ସହ ଆସନ୍ତା 3 ଦିନ ରାଜ୍ୟରେ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ଘନ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ି ନେଇ 12 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଘନ କୁହୁଡ଼ି ଦେଖାଦେବ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଯଦି ପ୍ରତିଦିନ ଏହିପରି ପାଣିପାଗ ସମ୍ପର୍କରେ ସଠିକ୍ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନେ ଠିକ୍ ଖବର ସଠିକ୍ ଟାଇମ୍ରେ ଜାଣିପାରିବେ।